is Juan. Hi, I'm from KGF. Hello. Hi. Hi, Di. Didi, hi. Hello. Di, kon karucho na? Just emti bosithili mu. Bahare. Di, bhala achi. Mu bahut bhala achi. Didi, tama new serial kebe asibo? ବହୁତ ଜଲ୍ଦି ରଜରେ ଆସିବ, ଏଇ ରଜରେ ଆସିବ, 6:30 ଦେଖିବାକୁ ଜମା ବି ଭୁଲିବନି। ହାଏ ଦିଦି, କେମିତି ଅଛ? ମୁଁ ବହୁତ ଭଲ ଅଛି। ପ୍ଲିଜ୍ ଟେକ୍ ମାଇ ନେମ୍ ଦି। ଅନନ୍ୟା, ହାଇ। ଅନନ୍ୟା ସାମଲ, ହାଇ। ହେଲୋ, ଥ୍ୟାଙ୍କ ୟୁ। ଦିଦି, ତମେ ନ୍ୟୁ ସିରିଏଲରେ ବହୁତ ସୁନ୍ଦର ଲାଗୁଛ। ଥ୍ୟାଙ୍କ ୟୁ। ଚ୍ୟାନେଲ ନେମ୍ ପ୍ଲିଜ? ତରଙ୍ଗ, ୱାନ୍ ଆଣ୍ଡ ଓନ୍ଲି ତରଙ୍ଗ। ବର୍ଷା ହେଉଛି କି ଦି? ନା, ହଉନି। ଥିଓ କ'ଣ କରୁଛି? ଥିଓ ଭିତରେ ଅଛି। ହ୍ୟାଲୋ ଭାଇ, କଂଗ୍ରାଚୁଲେସନ୍ ଦିଦି। ଥ୍ୟାଙ୍କ ୟୁ। ସୋ ଏକ୍ସାଇଟେଡ୍ ଫର୍ ୟର୍ ନ୍ୟୁ ସିରିଏଲ ଦି। ଥ୍ୟାଙ୍କ ୟୁ ସୋ ମଚ୍। ଏଇଟା ଗୋଟେ ଅଲଗା କେଉଁ ଭାଷାରେ ଲେଖା ହେଇଛି? ତେଲୁଗୁ ନା ଜାଣିପାରୁ। ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।